ଚାମେଲି ଓଝା ମ୍ୟାଡ଼ାମ୍ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ସେ ଫେରିଲା ପରେ କ'ଣ ସେ ତାଙ୍କର ଭ୍ୟୁ ରଖିବେ ତା ଉପରେ ମଧ୍ୟ ଆଲୋଚନା କରାଯିବ। ଆଉ ସିଏ ତ ଜଣେ ମହିଳା, ତେଣୁ ମହିଳାକୁ ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ଏବେ ତାରି ଉପରେ ମଧ୍ୟ ଆମେ ଫୋକସ୍ କରୁଛୁ ଏବଂ ସରକାରଙ୍କ ଯୋଜନା ମଧ୍ୟ ଏବେ ଆଜିଠାରୁ ମଧ୍ୟ ଆରମ୍ଭ ହୋଇଯାଇଛି ଯେ ମହିଳାମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ପ୍ରଦାନ କରାଯିବ। ବିଭୂତିଭୂଷଣ ମଲ୍ଲିକ ସାନମାଣିତା ଗ୍ରାମ ପଞ୍ଚାୟତର ବିଭୂତିଭୂଷଣ ମଲ୍ଲିକ ସାନମାଣିତା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆଲୋଚନା ଏଇ ଏସ୍ପି ମହାଶୟଙ୍କୁ ଆମେ ଭେଟିଲୁ, ଗୋଟେ ମେମୋରାଣ୍ଡମ୍ ପତ୍ର ମଧ୍ୟ ଲେଖିକି ଦେଇଛୁ। ତା ଦେହରେ ଏହା ଉଲ୍ଲେଖ ଅଛି ଯେଉଁଟା ଠିକ୍ ଜିନିଷ ସଠିକ୍ ଭାବରେ ତଦନ୍ତ କରାଯାଇ ତାର ନ୍ୟାୟ ପ୍ରଦାନ କରାଯାଉ। ଦ୍ୱିତୀୟ କଥା ହେଲା ଏସ୍ପି ସାର୍ ମଧ୍ୟ କିଛି ଆମକୁ ଫୁଟେଜ୍ ମଧ୍ୟ ଦେଇଛନ୍ତି, କିଛି ସତ୍ୟତା ସିଏ ପାଇଛନ୍ତି ଯେ ସେମାନେ ବି ଅଭିଯୋଗ କରୁଛନ୍ତି ଯେ ନାଇଁ ଏଇଟା ମିଥ୍ୟା ଅଛି। ସେ କିଛି ସତ୍ୟ ଜିନିଷ ଆମକୁ ପ୍ରଦାନ କରିଛନ୍ତି, ତାହା ଉପରେ ଆମେ ତର୍ଜମା କରିବେ ବୋଲି ସାର୍ କହିଛନ୍ତି। ଆଉ ଦ୍ୱିତୀୟ କଥା ହେଲା ଚାମେଲି ଓଝା ମ୍ୟାଡ଼ାମ୍ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ସେ ଫେରିଲା ପରେ କ'ଣ ସେ ତାଙ୍କର ଭ୍ୟୁ ରଖିବେ ତା ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ କାଲି ଆମ ସରପଞ୍ଚ ସଂଘର ରାଜ୍ୟସଭାରୁ ସମ୍ପାଦକ ଏବଂ ସଭାପତି ମଧ୍ୟ ଆସିବେ, ତା ଉପରେ ଆଲୋଚନା କରାଯିବ। ଚାମ୍ବର ଭିତରେ ଯେଉଁ ଆଲିଗେସନ୍ ହେଲା ଯେ ଚାମେଲି ଓଝା, ଆପଣ କେମିତି ଦେଖୁଛନ୍ତି? ନାଇଁ, ଏଇ କଥା ଯେତେବେଳେ ଆମେ ଏସ୍ପି ମହାଶୟଙ୍କ ପାଖରେ ଉଠେଇଲୁ ଯେ ବିଡ଼ିଓଙ୍କ ଚାମ୍ବର ଭିତରେ, ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେ ଫୁଟେଜ୍ଟା ଆମ ପାଖରେ ଉପଲବ୍ଧ ନାହିଁ। ଆମେ ଖୁବ୍ ଶୀଘ୍ର ଏବଂ ତାଙ୍କର ଉପର ଅଫିସରଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଡାଇରେକ୍ସନ୍ ଦେଲେ ଯେ ତୁମେ ଯାଇକି ଆଜି ସେ ସିସିଟିଭି ଫୁଟେଜ୍କୁ ସିଜ୍ କରନ୍ତୁ ଏବଂ ତୁରନ୍ତ ତାକୁ ଆଣିକି ଆମ ପାଖରେ ପହଞ୍ଚାନ୍ତୁ ବୋଲିକି ଏସ୍ପି ମହାଶୟ ମଧ୍ୟ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି। ନହେଲେ ଆଗାମୀ ଦିନରେ ସଂଘ କ'ଣ କାର୍ଯ୍ୟକ୍ରମ? ସଂଘ ଯଦି ଏହା ସଠିକ୍ ଭାବରେ ତଦାରଖ ନଯିବ, ସଂଘ ନିନ୍ଦା କରିବା ସହିତ ଏସ୍ପି ଅଫିସ୍ ଏବଂ ଜିଲ୍ଲା ପ୍ରଶାସନ ଅଫିସ୍ ଘେରାଉ କରିବ ବୋଲି ଆମେ ନିଷ୍ପତ୍ତି କରିଛୁ। ଆଉ ଗୋଟେ କଥା ହେଉଛି ଯେତେବେଳେ ଦେଖନ୍ତୁ, ସରପଞ୍ଚ କହିଲେ 10,000 5,000 ଲୋକଙ୍କର ଆମେ ହେଉଛୁ ପ୍ରତିନିଧି। ଯେତେବେଳେ ଲୋକଙ୍କର ସମସ୍ୟା ହୁଏ ଆମେ ତ ଆଗକୁ ଆସିବୁ। ଏ ହେଉଛି ସରପଞ୍ଚର ଧର୍ମ। ସେ ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ କାମ କରିବେ, ଲୋକଙ୍କର ହିତ ପାଇଁ। ଦେଖନ୍ତୁ 3 ମାସ ହେଲାଣି ଲୋକ ଭତ୍ତା ପାଉନାହାନ୍ତି, ସିଏ ପ୍ରଶାସନ କ'ଣ ଜାଣିନାହାନ୍ତି। ତେଣୁ ସେ ଆସୁଛନ୍ତି ଆମକୁ ହିଁ ଗାଳି କରୁଛନ୍ତି, ସରପଞ୍ଚ ବାବୁ ଆପଣଙ୍କ ଆମ ଭତ୍ତା ବନ୍ଦ କରିଦେଇଛନ୍ତି। ସେମାନେ ଜାଣିନାହାନ୍ତି ଯେ ଭତ୍ତା କେଉଁଠି ବନ୍ଦ ହେଲା ବୋଲି। ତେଣୁ ଲୋକ ଯେତେବେଳେ ଉତ୍କ୍ଷେପ ହୋଇକି ଆମ ଉପରେ ବର୍ଷଣ କରିବେ, ଆମେ ବାଧ୍ୟ ହୋଇକି ଆମର ହାୟର ଅଥରିଟି ଯିଏ ରହିଲେ, ବିଡ଼ିଓ ହୁଅନ୍ତୁ, ପିଓ ହୁଅନ୍ତୁ, ଯେ ହାୟର ଜିଲ୍ଲା ପ୍ରଶାସନ, ଆମେ ତ ତାଙ୍କ ପାଖକୁ ଯିବୁ। ଯଦି ସେମାନେ ସଠିକ୍ ଉତ୍ତର ଆମକୁ ନ ଦେଇପାରିଲେ ଆମକୁ ଆମେ ଆକ୍ରୋଶ ନାହିଁ ଆଜ୍ଞା, ଆମେ କାହିଁକି ଆକ୍ରୋଶ କରିବୁ? ଆମେ ତାଙ୍କୁ ଅଭିଯୋଗ କଲୁ ଯେ ଆମେ ଏଇ ସମସ୍ୟାର ସମ୍ମୁଖୀନ ହେଉଛେ, ଆପଣ ଯେହେତୁ ହାୟର ଅଥରିଟି ତାର ସମାଧାନର ବାଟ ଆପଣ ଆମକୁ ଦେବେ। ଯଦି ଆପଣ ଆମକୁ ହାରାସମେଣ୍ଟ କରିବେ ଆମେ ନିଶ୍ଚିତ ଭାବରେ ହାରାସମେଣ୍ଟ ହେବୁ। ଆଉ ସିଏ ତ ଜଣେ ମହିଳା, ତେଣୁ ମହିଳାକୁ ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ଏବେ ତାରି ଉପରେ ମଧ୍ୟ ଆମେ ଫୋକସ୍ କରୁଛୁ ଏବଂ ସରକାରଙ୍କ ଯୋଜନା ମଧ୍ୟ ଏବେ ଆଜିଠାରୁ ମଧ୍ୟ ଆରମ୍ଭ ହୋଇଯାଇଛି ଯେ ମହିଳାମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ପ୍ରଦାନ କରାଯିବ। ଯଦି ଗୋଟେ ମହିଳା ଯାହା ବି ଦୋଷ ଅଛି ସେଇଟା ତ ସମୟ ସାପେକ୍ଷ କ'ଣ ହେବ ଜାଣିନୁ, କିନ୍ତୁ ସବୁବେଳେ ଆମେ ମହିଳାମାନଙ୍କୁ ସୁରକ୍ଷା ଏବଂ ତାଙ୍କୁ ପ୍ରୋଟେକ୍ଟ କରିବା ହେଉଛି ଆମର ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ। संजय कुमार सेठी सरपंच अंते କ'ଣ ଦାବି ନେଇକି ଆସିଥିଲେ ଏବଂ ଆଲୋଚନା କ'ଣ ହେଲା? दाबी नहीं आपण मैंने जानी गतकाली महाकालपड़ा ब्लॉक रे जो घटनाटी घटी माने तिखिरी ग्राम पंचायतर चामेली ओझा सरपंच जे कि महिला सरपंच जड़े सी जो ब्लॉक प्रशासन बा बीडीओ सहित निजर पंचायतर समस्या बा लोक मानकर समस्या नहीं कि जिते जाकि आलोचना कर समय कौन बाहर व्यक्ति तांको बलपूर्वक धमकेबा एवं तांको माने बाहर को चली जावा एभली आलोचना न करिया पई तांको गाली गुलज करिया सहित धमकेइथिले एवं से माने बाहर को आसिया परे पुलिस प्रशासन एवं ब्लॉक प्रशासन मिलित रे एटा को तांको धमकेया सहित तांको मोबाइल की छड़ैचंती जे मोबाइल दियो काहे की वीडियो करतलो ये करतलो सब धमकेया सहित तांको व्यवहार खराब करिया सहित तांको निर्यातना भी देइचंती। तापर बारंबार आप भिडियो देखुवे सब स्पष्ट भाव में देखा से लाइव कर भिडियो पुलिस प्रशासन कौ भली भाव चाप पकाउले जोर जबरदस्त भाई को एवं गेट पाखे गाड़ी अटकईवा एवं जबरदस्ती मोबाइल छड़े ना सहित गाड़ी में बसईकि थाना को नवा। आपन चिंता करूँ दाबी कले एसपी पाखे दाबी कलु जे काली घटना नहीं कि जहाँ कि सेठारे निरपेक्ष तदंत हो एवं से जे कौन व्यक्ति बा माने पुलिस प्रशासन हो बा ब्लॉक प्रशासन हो बा बाहर व्यक्ति जे माने जो माने से संपृक्त अच्छी विरुद्ध में दृढ़ कार्यानुष्ठान ग्रहण संघ से विषय आलोचना कर सार सहित से कहले कि आम सीसीटीवी फुटेज जोटा आम ब्लॉक प्रशासन ब्लॉक वीडियो ऑफिस
ଭିତରେ ଯୋଉଟାକ ଘଟିଛି ଘଟଣା ତାର ସିସିଟିଭି ଫୁଟେଜ ଆମେ ସିଜ୍ କରିଛୁ, ଅର୍ଡର ଦେଇ ସାରିଛନ୍ତି ଏବଂ କିଛି ସିସିଟିଭି ଫୁଟେଜରେ ଆସିଲା ପରେ କ'ଣ ସେଠି ହେଇଥିଲା ଘଟଣା ତାର ତଦନ୍ତ ପରିସରକୁ ଆସିଲା ପରେ ଆମେ କହିବୁ। ଚାମିଲିଙ୍କ ନାଁରେ ବି ଅଭିଯୋଗ ହେଇଛି ଯେ ତାଙ୍କୁ କାମୁଡ଼ିବା, ଥାନାକୁ ଧମକ ଦେବା, ଏମିତି ଥାନା ପୋଡ଼ିଦେବା। ଆଜ୍ଞା ଦେଖନ୍ତୁ, ଆପଣ ମାନେ ଦେଖିଥିବେ ବିଗତ ମାନଙ୍କରେ ଥାନା ବର୍ତ୍ତମାନ କେସ୍ ଗୋଟେ କହିବାକୁ ଗଲେ ଥାନାକୁ ଯେତେବେଳେ ଆମେ ଯାଉଛେ ପ୍ରଥମେ ଯିଏ ମାଡ଼ ଖାଇଛି କି ଯାହା ବିରୁଦ୍ଧରେ ଘଟଣାଟି ଘଟିଛି ଯାହା ଉପରେ ସିଏ ଯେତେବେଳେ ଆଗେ ଥାନାରେ ନ କରି କେସ୍ କରିବା ପୂର୍ବରୁ ଆଗେ ଯାଇକି କାଉଣ୍ଟର ଏଫଆଇଆର ବାଲା ପହଞ୍ଚି ଯାଉଛନ୍ତି। ଯିଏ ମାଡ଼ ମାରିଥିବା ଲୋକ ସେ ଆଗେ ପହଞ୍ଚି ଯାଉଛନ୍ତି, ସେ ତ ନିଶ୍ଚିନ୍ତ ମିଥ୍ୟା ଅଭିଯୋଗ କରିବେ ନା। ସେଥିପାଇଁ ତ ଆମେ ଏସ୍ପି ମହାଶୟଙ୍କୁ କହିଲୁ କି ସାର୍ ଆପଣ ନିରପେକ୍ଷ ତଦନ୍ତ କରନ୍ତୁ, ସିଏ ତ ଆଲିଗେସନ ଆଣୁଛନ୍ତି ଏସବୁ ଜିନିଷ, ଯଦି କାହିଁକି ଆଣିଲେ। ଆଜ୍ଞା ଗୋଟେ କଥା ଆପଣ ଗୋଟେ କଥା ଶୁଣନ୍ତୁ, ଯାହା ହେଇଛି ତଦନ୍ତ ପରିସର ବର୍ତ୍ତମାନ ସେ ମେଡିକାଲ ଟ୍ରିଟମେଣ୍ଟ ଅଛନ୍ତି, ବର୍ତ୍ତମାନ ଟ୍ରିଟମେଣ୍ଟ ହଉଛନ୍ତି କେନ୍ଦ୍ରାପଡ଼ା ମେଡିକାଲ। ତଦନ୍ତ ବୋଲି ଆମେ ଏଇ ଯୋଉ ତାଙ୍କ ଭିତରେ ଯୋଉ ଘଟଣାଟି ଘଟିଛି ତା ଭିତରେ କ'ଣ ହେଇଛି କ'ଣ ନାହିଁ ସେଟା ଏସ୍ପି ତାଙ୍କର ଦାୟିତ୍ୱ ନେଲେ ସମ୍ପୂର୍ଣ୍ଣ ଯେ ମୁଁ ଡାଇରେକ୍ଟ ହିଁ ମୁଁ ତଦନ୍ତ କରିବି, ଯିଏ ଯାହା ରିପୋର୍ଟ ବାହାରିବ ଯିଏ ସେଥିରେ ଦୋଷୀ ଯାହା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିଶ୍ଚିତ ନେବୁ। ହାତରୁ ମୋବାଇଲ ଛଡ଼ଉଥିବା ବ୍ୟକ୍ତି ବି ସେଥିରେ ଆସିଲେ, କହିଲେ ଯେ କିଏ କ'ଣ ହେଇଛି, ତାଙ୍କ ନାଁରେ ଯଦି ଏଫଆଇଆର ହେଇଥିବ, ଯଦି ତାଙ୍କ ନାଁରେ ଏଫଆଇଆର ହେଇଥିବ ମାନେ ଏସ୍ପି ସାର୍ କହିଲେ ତାଙ୍କ ନାଁରେ ଯଦି ଏଫଆଇଆର ହେଇଥିବ ବା ଯାଇଥିବ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହବ। This Raja experienced the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.